ମାନେ ଆମେ ଯାଉଥିବୁ ସ୍କୁଲ, ଆମ ପାଖରେ ନଥିବ ମାନେ ଗୋଟାଏ ପ୍ୟାଣ୍ଟରେ ବୋଧେ ବର୍ଷ ବର୍ଷ ପଳେଇବ, କିନ୍ତୁ ସେଇଠି ସାଇଡ଼୍ରେ ଗୋଟେ ଗରିବ ଲୋକ ଆସିବେ, ତାକୁ ଯାହା ଦରକାର ଦେଇଦେବେ। ତାଙ୍କର ଗୋଟେ ସବୁଠୁ ଭଲ ଜିନିଷ ମୋତେ ଲାଗେ ଯେ ଗୋଟେ ଡାଇଲଗ୍ କୁହନ୍ତି, ଆରେ କ'ଣ ଉପରକୁ ନେଇକି ଯିବୁ, ହଁ ପଇସା କ'ଣ କରିବୁ। ବହୁତ ଭଲ ଆମ ଆଦର୍ଶ ସିଏ, ଆଉ ଯେଉଁ ଏନର୍ଜି ତାଙ୍କର ବୋଧେ ଦୁନିଆରେ ନଥିବ, ଓଡ଼ିଶାରେ ତ ବିଲକୁଲ ହି ନାହିଁ, ଆଉ ସେଇ ଏନର୍ଜି ଆମକୁ ମିଳିଛି। ତା ପାଇଁ ବହୁତ ବହୁତ ଭଗବାନଙ୍କୁ ଧନ୍ୟବାଦ ଯେ ଆମେ ତାଙ୍କଠୁ ଜନ୍ମ, ଆଉ ବହୁତ ଭଲ ପାଏ। ସମସ୍ତେ ସବୁବେଳେ ସୁର ଭାଇ ଗୋଟେ କଥା କୁହନ୍ତି, ମାଡ଼ି ଚାଲ, ଆର ଯଥାର୍ଥ କ'ଣ? ମାଡ଼ି ଚାଲର ବହୁତ ମାନେ ଗଭୀରତାରେ ମିନିଂ ଅଛି। ମୁଁ ପାଞ୍ଚ ଛଅଟା ଜିନିଷ କୁହେ ସଦାବେଳେ ମାଡ଼ି ଚାଲ ପଛରେ। ଫାର୍ଷ୍ଟ ହେଲା ଡରିବନି, ମାନେ ଗୋଟେ ଜିନିଷ କଷ୍ଟ ପଡ଼ିବ କି ଏକଦମ ବାଧା ବିଘ୍ନ ପଡ଼ିବ, ଡରିବନି, ସେଇଟା ହେଲା ଫାର୍ଷ୍ଟ ରୁଲ୍ ମାଡ଼ି ଚାଲର। ନେକ୍ସଟ ରୁଲ୍ ହେଲା ହାର୍ଡ଼ୱାର୍କ, ମାନେ ଗୁଡ଼ାଏ କାମ କରିଥିବ, ଯଦି କଷ୍ଟ କରି ଫିଟନେସ୍ ଥିବ କି ମାନେ ଗୋଟେ ଜିନିଷ କଷ୍ଟ ପଡ଼ିଲେ ତାକୁ କେମିତି କ୍ରସ୍ କରିବ, ତା'ର ମିନିଂଟା, ରିଏଲ୍ ମିନିଂଟା ମାଡ଼ି ଚାଲର ହେଲା କଷ୍ଟଟାକୁ କ୍ରସ୍ କରିକି କେମିତି ଯିବ, ତାହେଲେ ହାର୍ଡ଼ୱାର୍କ ନିହାତି ଦରକାର, ପ୍ରିପାରେସନ୍ ନିହାତି ଦରକାର। ଥାର୍ଡ଼ ହେଲା ଅନେଷ୍ଟି, ଅନେଷ୍ଟ ନଥିଲେ ଲୋକ ଡରିବ। ତମେ ଗୋଟେ ମିଛରେ କହିଦେଇଥିବ ଆଉ ତମ ଭିତରେ ସେ ମିଛଟା ତମକୁ ନିଜକୁ ଡରେଇବ, ଆଉ ଅନେଷ୍ଟ ନଥିଲେ ମାଡ଼ି ଚାଲ କରିବାଟା ଇମ୍ପସିବଲ। ତ ଏମିତି ଗୁଡ଼ାଏ ଜିନିଷ ମାଡ଼ି ଚାଲ ପଛରେ ଥାଏ, ଆଉ ଖାଲି ମାଡ଼ି ଚାଲ କହିଦେଲେ ଛୋଟିଆ ଲାଗେ, କିନ୍ତୁ ଆକ୍ଚୁଆଲ ମାଡ଼ି ଚାଲଟାକୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମାନେ ଯେଉଁ ଧର ଏଭରେଷ୍ଟରେ କଷ୍ଟ ପଡ଼ିଲା, ଧର ଯାଇପାରିଲିନି, ଜ୍ୱର ହେଲା, କିନ୍ତୁ ଉଠିକିରି ଯିବାର ଅଛି, ସେଇଟା ହେଲା ମାଡ଼ି ଚାଲ, ସେଇଟା ହେଲା ଆକ୍ଚୁଆଲ ମାଡ଼ି ଚାଲ। ତାପରେ ବହୁତ ଜିନିଷ ତା ପଛରେ ପ୍ରିପାରେସନ୍ ଦରକାର। ସାନଠୁ ବଡ଼ ସମସ୍ତେ ସୁର ଭାଇଙ୍କୁ ସୁର ଭାଇ ବୋଲି ଡାକନ୍ତି, ଆପଣ ପୁଅମାନଙ୍କ ହିସାବରେ କେମିତି ଡାକନ୍ତି? ଆମେ ବାବା ବୋଲି ଡାକୁ, କିନ୍ତୁ ଭାରି ଭଲ ଲାଗେ ଯେ ସମସ୍ତଙ୍କର ଭାଇ ସିଏ, ଯିଏ ଯାହାକୁ ଯାହା ଦରକାର, ଯାହା ହେଲ୍ପ ଦରକାର, ସେ ଛୋଟ ପିଲାଟେ ହେଲେ ବି ବାପା ଅଟକିକି ତାକୁ ହେଲ୍ପ କରିବେ। ମୋର ମନେ ଅଛି ମାନେ ବହୁତ ଜାଗାରେ, ମୋ ପିଲାଦିନ କଥା କହୁଛି, ସେତେବେଳେ ତ ଆମ୍ବୁଲାନ୍ସ ସିଷ୍ଟମ୍ ନଥାଏ, ଆମେ ଧର କେଉଁ ଜିପ୍ରେ ଯାଉଛୁ, ଆକ୍ସିଡେଣ୍ଟଟିଏ ହେଇଗଲା, ବାପା ଆମେ ସମସ୍ତଙ୍କୁ ଓହ୍ଲେଇଦେବେ, କହିବେ ତମେ ଏଠି ସବୁ ଠିଆ ହେଇଥାଉ ରୋଡ଼ ଉପରେ, ଆମେ ଘଣ୍ଟେ ଦୁଇ ଘଣ୍ଟା ରୋଡ଼ ଉପରେ ବସୁ, ପେସେଣ୍ଟକୁ ନେଇକି ପଳେଇବେ ହସ୍ପିଟାଲ, ସେଇ ଜିନିଷ ଆମେ ଦେଖିଛୁ। ଆଉ ଆଉ ଗୁଡ଼ାଏ ଜିନିଷ ତାଙ୍କର ଗୋଟେ ସବୁଠୁ ଭଲ ଜିନିଷ ମୋତେ ଲାଗେ ଯେ ଗୋଟେ ଡାଇଲଗ୍ କୁହନ୍ତି, ଆରେ କ'ଣ ଉପରକୁ ନେଇକି ଯିବୁ, ହଁ ପଇସା କ'ଣ କରିବୁ। ମାନେ ଆମେ ଯାଉଥିବୁ ସ୍କୁଲ, ଆମ ପାଖରେ ନଥିବ ମାନେ ଗୋଟାଏ ପ୍ୟାଣ୍ଟରେ ବୋଧେ ବର୍ଷ ବର୍ଷ ପଳେଇବ, କିନ୍ତୁ ସେଇଠି ସାଇଡ଼୍ରେ ଗୋଟେ ଗରିବ ଲୋକ ଆସିବେ, ତାକୁ ଯାହା ଦରକାର ଦେଇଦେବେ, ମାନେ ଆମକୁ ସେତେବେଳେ ଖରାପ ଲାଗେ, କିନ୍ତୁ ଏବେ ମାନେ ଦେଖିଲେ ସେତିକି ଭଲ ଗୁଣ କରିଛନ୍ତି, ସେତିକି ଭଲ ଦାନ କରିଛନ୍ତି ବୋଲି ଆମର ଲାଇଫ୍ ଗୁଡ଼ାକ ଏତେ ଭଲରେ ଚାଲିଛି।